ଗ୍ରାହକ ସଂଲଗ୍ନ ପ୍ରୋତ୍ସାହନ ମିଳିଲେ ଏନର୍ଜି ମିଶ୍ରଣରେ ପ୍ରାକୃତିକ ଗ୍ୟାସ୍ର ପରିମାଣ ବୃଦ୍ଧି ହେବ। ଗଣମାଧ୍ୟମକୁ ସାକ୍ଷାତକାର ଏହା କହିଛନ୍ତି ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ସିଇଓ। ସେ କହିଛନ୍ତି ବର୍ତ୍ତମାନ ଏନର୍ଜି ମିକ୍ସରେ ପ୍ରାକୃତିକ ଗ୍ୟାସ୍ର ଯୋଗଦାନ କମିବାରେ ଲାଗିଛି। 2030 ସୁଦ୍ଧା ଲକ୍ଷ୍ୟ ପୂରଣ କରିବାକୁ ହେଲେ ପ୍ରାକୃତିକ ଗ୍ୟାସ୍ ବ୍ୟବହାର ବୃଦ୍ଧି କରିବାକୁ ହେବ। ସଠିକ୍ ପ୍ରୋତ୍ସାହନ ଢାଞ୍ଚା ଆପଣାଇବାକୁ ହେଲେ ମାଇକ୍ରୋ ଉପଭୋକ୍ତା ଏବଂ କ୍ଷୁଦ୍ର ଉଦ୍ୟୋଗୀଙ୍କୁ ଏଥିରେ ସାମିଲ କରିବାକୁ ପଡ଼ିବ। ଶକ୍ତି ଉତ୍ପାଦନ ବୃଦ୍ଧି ଯୋଗୁଁ ଟୋଟାଲ ଏନର୍ଜି ମିକ୍ସରେ ପ୍ରାକୃତିକ ଗ୍ୟାସ୍ର ପରିମାଣ 6.5%ରୁ 6.1%କୁ କମି ଆସିଛି, ଯେତେବେଳେ କି 2030 ସୁଦ୍ଧା ଏହି ପରିମାଣ 15% କରିବାକୁ ଟାର୍ଗେଟ୍ ରଖାଯାଇଛି। ତେବେ ଏନର୍ଜି ମିକ୍ସରେ ପ୍ରାକୃତିକ ଗ୍ୟାସ୍ର ପରିମାଣ ବୃଦ୍ଧି କରିବାକୁ ହେଲେ ସରକାର ମାଇକ୍ରୋ ଉପଭୋକ୍ତାଙ୍କ ପାଇଁ ଉପଭୋକ୍ତା ସଂଲଗ୍ନ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ଆସନ୍ତା 5 ବର୍ଷ ପାଇଁ ସରକାର ପ୍ରଡକ୍ସନ ଲିଙ୍କ୍ଡ ଇନ୍ସେଣ୍ଟିଭ୍ ଆରମ୍ଭ କରିବା ଉଚିତ। ଏହା ମାଇକ୍ରୋ ଉପଭୋକ୍ତାଙ୍କ ସହ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପ ପାଇଁ ମଧ୍ୟ ଲାଗୁ ହେବା ଉଚିତ। ଏହା ହେଲେ ସରକାର ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ସେ କହିଛନ୍ତି। କେବଳ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ପ୍ରାକୃତିକ ଗ୍ୟାସ୍ର ଆବଶ୍ୟକତା ପ୍ରତିଦିନ 100 ମିଲିୟନ ମେଟ୍ରିକ୍ ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟର ରହିଛି। ଯଦି ଏହା ସେମାନଙ୍କ ପାଇଁ ଉପଲବ୍ଧ କରାଇ ଦିଆଯାଏ ତେବେ ଦେଶରେ ଶିଳ୍ପ ଜଗତରେ ଏହା ବଡ଼ ପରିବର୍ତ୍ତନ ଆଣିପାରିବ। ଏହି ପଦକ୍ଷେପ ଦେଶରେ ସ୍ୱଚ୍ଛ ଇନ୍ଧନ ବ୍ୟବହାରରେ ବିଶେଷ ସହାୟକ ହେବ। ପେଟ୍ରୋଲ ଡିଜେଲ ଭଳି ଜୀବାଶ୍ମ ଇନ୍ଧନର ବଡ଼ ବିକଳ୍ପ ହେବ। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ବିକଳ୍ପ ଇନ୍ଧନ କ୍ଷେତ୍ରରେ ପ୍ରବେଶ କରିଛି। ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଏକାଧିକ ଇନ୍ଧନ ବିକ୍ରେତା ହେବାକୁ ଯୋଜନା ରଖିଛି, ଯାହା ମଧ୍ୟରେ କମ୍ପାନୀର ମୁଖ୍ୟ ବ୍ୟବସାୟୀ ସିଏନ୍ଜି ଅର୍ଥାତ୍ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଏବଂ ପିଏନ୍ଜି ଅର୍ଥାତ୍ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ଛଡ଼ା ବାୟୋଗ୍ୟାସ୍, ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜିଂ ଏବଂ ତରଳ ପ୍ରାକୃତିକ ଗ୍ୟାସ୍ ଯୋଗାଣ ରହିଛି। ବର୍ତ୍ତମାନ ସ୍ଥିତିରେ ଦେଶରେ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ଏବଂ ମ୍ୟୁନିସିପାଲିଟିର କଠିନ ବର୍ଜ୍ୟବସ୍ତୁକୁ ନେଇ ବର୍ତ୍ତମାନ ବଡ଼ ସୂଚକ ଭାବେ ଉଭା ହୋଇଛି। ମଥୁରାର ବର୍ଷନାରେ ଆଦାନୀ ଟୋଟାଲ ଗ୍ୟାସ୍ ପକ୍ଷରୁ ସର୍ବବୃହତ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ନିର୍ମାଣାଧୀନ ରହିଥିବା ବେଳେ ମ୍ୟୁନିସିପାଲିଟି ବର୍ଜ୍ୟବସ୍ତୁକୁ ନେଇ ଅହମ୍ମଦାବାଦରେ ଅନ୍ୟ ଏକ ପ୍ରକଳ୍ପ ଚାଲିଛି। ଏହାସହ କମ୍ପାନୀ ଦେଶବ୍ୟାପୀ ଇଭି ଚାର୍ଜିଂ ସେସନ୍ ପ୍ରତିଷ୍ଠା କରୁଛି। ବର୍ତ୍ତମାନ କମ୍ପାନୀ ପକ୍ଷରୁ 10 ରାଜ୍ୟରେ 46 ସ୍ଥାନରେ ଇଭି ଚାର୍ଜିଂ ସେସନ୍ ରହିଛି। ଖୁବ୍ ଶୀଘ୍ର ରାଜ୍ୟ ସଂଖ୍ୟା 2 ଗୁଣା କରିବା ସହ ଚାର୍ଜିଂ ସେସନ୍ ସଂଖ୍ୟା 130 କରିବାକୁ ଯୋଜନା ରଖିଛି ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍। ଏହାଛଡ଼ା ଏଲ୍ଏନ୍ଜିକୁ ପରିବହନ ଏବଂ ମାଇନିଂ କ୍ଷେତ୍ରରେ ବ୍ୟବହାର କରିବାକୁ ପ୍ରୟାସ ଜାରି ରହିଛି। ଖୁବ୍ ଶୀଘ୍ର ଡିଜେଲରୁ ଏଲ୍ଏନ୍ଜିକୁ ପରିବର୍ତ୍ତନ ହେବ, କାରଣ ବର୍ତ୍ତମାନ ଦେଶରେ 80 ମିଲିୟନ ମେଟ୍ରିକ୍ ଟନ୍ ଡିଜେଲ ବ୍ୟବହାର ହେଉଥିବା ବେଳେ ସେ ଭିତରୁ 50% ଟ୍ରକ୍ ଓ ବସ୍ ଡିଜେଲ ବ୍ୟବହାର କରୁଛନ୍ତି। ତେଣୁ ଏହା ଏକ ବଡ଼ ସୁଯୋଗ ସୃଷ୍ଟି କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।